ମୁଁ ପ୍ରଥମେ କଟକ ଚୌଦ୍ୱାର ସମସ୍ତଙ୍କର ଜନସାଧାରଣଙ୍କୁ ମୋର ଶିର ଲୋଟା ପ୍ରଣାମ। ଆପଣମାନଙ୍କୁ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆଜି କ୍ଷୁବ୍ଧ ଏଥିପାଇଁ ଯେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର କୌଣସି କଳକାରଖାନା ଗୋଟିଏ ନାହିଁ। 1999 ମହାବାତ୍ୟା ପରେ OTM ଯେତେବେଳେ ବନ୍ଦ ହୋଇଗଲା, ତାପରେ ପରେ ଗୋଟିଏ ଗୋଟିଏ ଆପଣଙ୍କର ବଲାରପୁରଠୁ ଆରମ୍ଭ କରି ସବୁ ଧ୍ୱଂସ ହୋଇଗଲା। 23 ବର୍ଷ ବିଜୁ ଜନତା ଦଳଙ୍କର ସରକାର ଏବଂ କଣ୍ଟିନ୍ୟୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀବାସୀ ବିଜୁ ଜନତା ଦଳକୁ ଭୋଟ୍ ଦେଇ ଜୟଯୁକ୍ତ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ କାଲି ଏଇ ଯେଉଁ 522 ଏକର ଜମି OTM ଟେକ୍ସଟାଇଲ୍ ମିଲ୍ର ଏଇ ଶ୍ରମିକ ଲେବର୍ମାନଙ୍କର ଜମି ସରକାର ତାକୁ 150 କୋଟି ଦେଲେ। ଏବଂ ପ୍ରଥମ ପଏଣ୍ଟ ରହିଲା, 150 କୋଟି ଦେଲେ ସରକାର ଯେତେବେଳେ 2000 ମସିହାରେ ଯଦି 150 କୋଟିଟାକୁ ଦେଇଦେଇଥାନ୍ତେ ଏଇ ଯେଉଁ ଶ୍ରମିକମାନଙ୍କୁ ବାଣ୍ଟିଦେ, ସେ ପଇସାର ଭ୍ୟାଲ୍ୟୁ ସେତେବେଳେ କ'ଣ ଥିଲା, ବର୍ତ୍ତମାନ ଯେଉଁ ପଇସାର ଭ୍ୟାଲ୍ୟୁ କ'ଣ ଅଛି, ଇଏ ହେଉଛି ନମ୍ବର ୱାନ୍। ସେକେଣ୍ଡ ହେଉଛି, ବର୍ତ୍ତମାନ ସେ ଇଡ଼କୋକୁ ହସ୍ତାନ୍ତର କରିଦେଲେ ଜମିଟିକୁ। ଥାର୍ଡ଼ ହେଉଛି, ଆପଣଙ୍କର କାଲି ଗୋଟିଏ ମୁଁ ପ୍ରେସ୍ ରିଲିଜ୍ ଦେଖୁଥିଲି, ୱିଲସନ୍ କମ୍ପାନୀ ବୋଲି ଗୋଟେ କମ୍ପାନୀ ଯେଉଁଟାକି ଲଜିଷ୍ଟିକ୍ କମ୍ପାନୀ, ସରକାର ତାକୁ ଦେଉଛନ୍ତି ଦାୟିତ୍ୱ କୁଆଡ଼େ ଟେକ୍ସଟାଇଲ୍ ପାର୍କ କରିବା ପାଇଁ। ଆପଣ ଟିକିଏ ଧ୍ୟାନ ଦିଅନ୍ତୁ, ଆପଣମାନେ ଯେଉଁମାନେ ଚାଷୀ ଲୋକ ଚାଷ କରନ୍ତି, ବର୍ତ୍ତମାନ ଚାଷୀ ସିଏ ତାଙ୍କର ଜାଣିଛନ୍ତି ସାର ଖତ କେଉଁଠି ଦିଆହେବ, କ'ଣ କରାଯିବ। ଯଦି ମୋତେ ସେ ଜାଗାରେ ଛାଡ଼ି ଦିଆଯିବ, ମୁଁ ଜାଣିପାରିବି ସେ ଗଛ ମରିବ କି ରହିବ। ତେଣୁ ଲୋକଙ୍କୁ ଭୂଆଁ ବୁଲିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟିଏ ବିଧିବଦ୍ଧ ପ୍ଲାନ୍। ଥାର୍ଡ଼ ହେଉଛି, ଯେଉଁ 3500 କୋଟି ଟଙ୍କା ସେ କହୁଛନ୍ତି ଇନଭେଷ୍ଟ କରିବା ପାଇଁ, ସେ ଯେଉଁ 3500 କୋଟି ଟଙ୍କା ସିଏ କାହିଁ ଇନଭେଷ୍ଟ କରୁଛନ୍ତି, ଭାରତ ସରକାର ମୋଦୀ ସରକାର ଭାରତବର୍ଷରେ 70,000 କୋଟି ଟଙ୍କା ସାଙ୍କ୍ସନ୍ କରିଛନ୍ତି, 7ଟା ରାଜ୍ୟକୁ ଦେଇଛନ୍ତି, ବିରୋଧୀ ରାଜ୍ୟକୁ ଦେଇଛନ୍ତି। ଆମର ଏଇ ଯେଉଁ ସରକାର, ଇଏ ବୋଧେ ମୁଁ ଭାବୁଛି ଜନତାଙ୍କ ବିପରୀତ ସରକାର। ଏବଂ ଯେଉଁ ଯୁବକ ଯୁବତୀ ବାହାରୁଛନ୍ତି ତାଙ୍କୁ କିଭଳି ଅକର୍ମଣୀୟ କରାଯିବ, ରାଜ୍ୟରୁ ବିତାଡ଼ିତ କରାଯିବ, ତା ପାଇଁ ବୋଧେ ବ୍ୟବସ୍ଥା ସିଏ ତାଙ୍କର ସୁପରିଚିତ ସୁକଳ୍ପିତ ମତାମତ। ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ସିଏ ଯଦି ମୋଦି ସରକାରଙ୍କୁ ଅନୁରୋଧ କରିଥାନ୍ତେ, ପ୍ରୋଜେକ୍ଟ ପଠାଇଥାନ୍ତେ, ତାହେଲେ 12,000 କୋଟି ଓଡ଼ିଶାକୁ ଆସିଥାନ୍ତା। କାହିଁକିନା ଆମର ଯେଉଁ ଭିତ୍ତିଭୂମି ଚୌଦ୍ୱାର ଯେଉଁ ଭିତ୍ତିଭୂମି, ଇଏ ଉତ୍କୃଷ୍ଟ ହେଉଛି ଟେକ୍ସଟାଇଲ୍ ପାର୍କ ପାଇଁ। କିନ୍ତୁ ମୁଁ ଯାଇଥିଲି ଉତ୍ତରପ୍ରଦେଶ, ସେଭଳି ଯେଉଁ ଉତ୍ତରପ୍ରଦେଶ ଯେଉଁଭଳି ହେଇଛି, 1800 ଏକର ଉପରେ ସେ ଜମିରେ ହେଇଛି ଟେକ୍ସଟାଇଲ୍ ପାର୍କ, 12,000 କୋଟି ଟଙ୍କା ଲାଗିଛି, 1,00,000 ଲୋକଙ୍କୁ ନିଯୁକ୍ତି, ସେଇଟା ହେଉଛି ଏଇଟା। ଯଦି ଆପଣଙ୍କର ଓଡ଼ିଶା ସରକାର ଯଦି ମୋଦି ସରକାରଙ୍କୁ ଅନୁରୋଧ କରିଥାନ୍ତେ ବା ପ୍ରୋଜେକ୍ଟ ପଠାଇଥାନ୍ତେ, OTM ଟେକ୍ସଟାଇଲ୍ ପାର୍କ ଜାଗାରେ ଏଭଳି କମ୍ପାନୀ ତିଆରି ହେଇଥାନ୍ତା, 1,00,000 ଲୋକ ନିଯୁକ୍ତି ପାଇଥାନ୍ତେ। ଯଦି ଆପଣ ୱେବସାଇଟ୍ ପୋର୍ଟାଲକୁ ଯିବେ ବା ଆପଣଙ୍କର ୟୁଟ୍ୟୁବକୁ ଯିବେ, ଆପଣ ପାଇପାରିବେ, ମୁଁ ମିଛ କୌଣସି ଆଧାରରେ କୌଣସି ନାହିଁ। ତେଣୁ ମୋର କହିବା କଥା ହେଲା, ଯଦି ଆପଣ ଯେଉଁ 3500 କୋଟି ଟଙ୍କା ସାଙ୍କ୍ସନ୍ କରିଛନ୍ତି, ଯେଉଁ କମ୍ପାନୀ ପ୍ରାଇଭେଟକୁ ଦେଇଛନ୍ତି, ଯାହା ହେଉ ବଢ଼ିଆ, ଦଲାଲି ମାଧ୍ୟମରେ ଆପଣ ବ୍ୟବସ୍ଥା କରୁଛନ୍ତି, କାରଣ ଆପଣଙ୍କର ହାତ ପାଣ୍ଠି କିଭଳି ସୁରକ୍ଷା ରହିବ, ବହୁତ ବଢ଼ିଆ କଥା। କିନ୍ତୁ ମୋର କହିବା କଥା ହେଲା, ଏଇ ଯେଉଁ କେବେ ଏ କମ୍ପାନୀ ଆରମ୍ଭ କରିବେ, ଏ କମ୍ପାନୀ କେବେ ଶେଷ କରିବେ, ଏ ନିର୍ବାଚନ ପୂର୍ବରୁ କରିବେ ନା ନିର୍ବାଚନ ପରେ କରିବେ, ଏବଂ ସାଧାରଣ ଲୋକ, ମୋର ଯେଉଁ କଟକ ଚୌଦ୍ୱାର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ କେତେ ପରସେଣ୍ଟ ସେ ନିଯୁକ୍ତି ଦେବେ, ଏବଂ ସେଇ ଯେଉଁ ନିଯୁକ୍ତି କେଉଁ ଭିତ୍ତିରେ କରିବେ, ଏବଂ ତାଙ୍କର ଯେଉଁ ଭିତ୍ତିରେ ଦରମା ତାଙ୍କର କେଉଁଭଳି ହେବ, ଏବଂ ତାଙ୍କର ସମସ୍ୟା କିଭଳି ଦୂରୀଭୂତ ହେବ, ମୁଁ ୱେଲକମ୍ କରୁଛି, କମ୍ପାନୀ ଆସୁ, ମୁଁ କମ୍ପାନୀକୁ ବିରୋଧ କରୁନି। କିନ୍ତୁ ଯେଉଁ ଓଡ଼ିଶା ସରକାର ଯେଉଁ ବିଭ୍ରାନ୍ତିକର ଯେଉଁ କାର୍ଯ୍ୟକ୍ରମ ଏବଂ ଇଲେକ୍ସ ନିର୍ବାଚନକୁ ଅନେଇକି ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଚାହୁଁଛି 2024 ଯଦି କରନ୍ତି, ଚୌଦ୍ୱାର କଟକବାସୀ ବହୁତ ଉପକୃତ ହେବେ। ଏବଂ ଆହୁରି ଗୋଟେ ପଏଣ୍ଟ ରହିଲା, ଯେ ଯେଉଁ କମ୍ପାନୀ ଆପଣ କଲେ, ସେ କମ୍ପାନୀଟି କେଉଁ ମଡ଼େଲରେ କରୁଛନ୍ତି, ତା'ର ମଡ଼େଲଟା ଜନସାଧାରଣଙ୍କୁ ଜଣାଇବା ଦରକାର। ଏବଂ ଯେଉଁ OTM ଟେକ୍ସଟାଇଲ୍ ପାର୍କରେ ଯେଉଁ ଲେବର୍ମାନେ କାମ କରୁଥିଲେ, ଶ୍ରମିକମାନେ କାମ କରୁଥିଲେ, ସେମାନେ କିଛି ଜାଗାରେ ଅଛନ୍ତି, ସେଇ ଯେଉଁ ଜାଗାକୁ ଚୌଦ୍ୱାର ଲୋକ ସମସ୍ତେ ଆମେମାନେ ଏକତ୍ରିତ ହୋଇଛୁ, କଳକାରଖାନା ଆସୁ, ନିଯୁକ୍ତି ହେଉ, ମିଛ ବାହାସ୍ଫୋଟ ବାହାନା ନକରି ସତ୍ୟକୁ ପଦାକୁ ଆଣନ୍ତୁ, ଏବଂ ଆମେମାନେ ମାନ୍ୟବର ଓଡ଼ିଶାର ଗଭର୍ଣ୍ଣରକୁ ଦେଖା କରିବୁ,
मान्यवर आमर भारत लोकप्रिय प्रधानमंत्री को उद्देश्य रे दाबी पत्र प्रदान करिवो जे यार पुंखानुपुंख विचार करा जाउ पुंखानुपुंख इंक्वायरी करा जाउ सत्य ये प्रकृतरे सरकार चाहूचंती करिया पई ना भाग भाग करी दलाली मानक हाते टेकी देवा पई व्यवस्था करिचंती मु तार जनसाधारण तरफ मु आपण मानक तरफ मु तांकु हितोदर्शी तांकर भी कहिबाकु गले मु तांकु कहूची जदि इलेक्शन निर्वाचन को रखी जदि धुआं बाण करूथांती चौदार कटक निर्वाचन मंडली लोक तांकु 2024 रे उच्च शिक्षा देबे तेणु आपण माने ए विचार को नियंतु आपण माने जेते मोर सांबादिक भाई माने आछंती आर सत्यता मु सत्यक मिछो कहू छी तार मध्ये पुंखानुपुंख आपण माने तार इंक्वायरी करी आम जनसाधारण को ता विषय आपण माने ठीक जणांतु मु आपनकु विनम्र हात जोड़ी आपन को प्रार्थना करू छी। ये होची जो निर्वाचन आसीले आपणकर जो कटक चौदार विधायक हंतु बिजू जनता दल जो माने अछन जेडी ब्रोकर कहिले चले से माने एटी धुआ वार किछि प्रवेश करा आउ गोटे कथा रहिला जे आमे जे तमे देखु गोटे हेड एंड पे व्यवस्था एटी अछि जणे ओटी मोटी चिलेबा आउ जणे ता प्रतिबल्ले किछि प्रॉफिट हेड हो आपण माने समस्ते मो मीडिया भाई माने आज जो माने आछन समस्त को नमस्कार करूछि कृतज्ञता ज्ञापन करूछि प्राय आपण समस्ते एवं मोर जो माने कर्मी बंधु माने समस्त को नमस्कार जे आपण माने ये जो महायुद्ध कटक चौदार सामूहिक जो कार्यक्रम अछि आपण माने देखुछन्ति समस्ते जो युवा बंधु माने बसछन्ति समस्ते एवं मां माने बसछन्ति एवं भौणी माने बसछन्ति समस्ते कटक चौदार समस्ते होछन्ति भोटर एटी को बाहर लोक नहांति आमर समस्या होछि कटक चौदार किंतु आम पाखरे दिन थिला ओडिसा रो सबुटु सर्वबृहत कल कारखाना आपणकर ओटीएम टीपीएम बलारपुर को आरंभ करी सब कल कारखाना एडी थिला एवं जहां फलर कि एटु रेवेन्यू ओडिसा सरकार भारत सरकार अधिक नउथिले आमे जदि रेवेन्यू को देखिबा सेतबेला टाइम रे आज तार 100 गुणा से रेवेन्यू होइथिबा कारण आमर टैक्स टा आमर टैक्स मधे फेरिया पाई से माने कुंठाबद्ध ओडिसा सरकार महावात्या जेतबेले हला आमर जेतबेले 1999 मसिया परे आपणकर ओडिसा टेक्सटाइल मिल जे कि ओडिसा नुह दक्षिण एशिया रे सबुर सर्वबृहत कपड़ा कंपनी आपण माने मध्य जदि जो माने युवक अछन्ती तांकर जदि आगामी पीढ़ी माने पूर्व पीढ़ी ओटीएम कपड़ार बहुत चाहिदा मुझे जो दिल्ली जाए बुले आज पर्यंत आप देखिए लेखा ही ओटीएम कपड़ा ओटीएम टेक्सटाइल मिल कपड़ा मैंने लोकों एत विश्वास था कि आम मैंने कौन कले ध्वंस करदे कहीं जो ओटीएम कंपनी जो आम जगह थिला सेठी जो जगार मूल्य वर्तमान आप बाहर मार्केट देखिए 10,000 कोटी अभाव हम कारण आपण मैंने जब देखिए एनएच पाखे रोड आपणकर जलपथ टू आरंभ कर स्थलपथ जो कहा जाए इंडस्ट्री एवं तार जो परिवेश कपड़ा परिवेश कटन परिवेश गोटे उपकूल परिवेश अथच मोदी जी को धन्यवाद दबा सुरात रे आज देखुचंती कपड़ा कंपनी एवं आमर जो भाई माने अछंती जो बेकारी पिला माने से माने जाई से परिश्रम करचंती पैसा अधिक आनि के ओडिसा को अछंती किंतु आमे ओडिसा रे सब प्रकार थाई मध्य मिनरल माइनिंग फार्म रे सब किछ अपर अछि किंतु आमे आमो पिला माने बेकार 4,080 जन श्रमिक कार्य थिले प्रत्यक्ष एवं परोक्ष रे ये जो कंपनी परिवार पाखे किए चाह दुकान किए आप दर्जी दुकान किए आप गाड़ी चलाउला किए कौन करा ये अवस्था लक्ष लोक बेउसा थी मानते पर पेट पोषुले कि आज से श्रीहीन हो जाए जहाँफल कि आपणकर 522 एकर जमीन ओटीएम अख्तियार कर आज 432 एकर जमी को इडको को हस्तांतर कर दे सरकार आम सरकार के पारिवार आपड़ इडको को कहीं हस्तांतर कले आप गोटे मध्यस्थी कहीं पूरेले आप निजे तो जमीटा हूँ आपलु आम पूर्व पुरुष मैंने रक्त दे कि जमी के रखी थे आप हस्तांतर करते कल कारखाना आपड़ ताकू नक बंद कर
ଆପଣ 2000 ମସିହାରୁ ଆସିକି 2023 କେତୋଟି ନିର୍ବାଚନ ଗଲାଣି, କେତେ ଜଣ ଏମଏଲଏ ଗଲଣି, କିନ୍ତୁ ଆଜି ପୁଣି କାଲି ମୁଁ ଶୁଣୁଥିଲି ଆମର କୁଆଡ଼େ କଟକ 14 ନିର୍ବାଚନର ବିଧାୟକ ମହୋଦୟ କହୁଛନ୍ତି ଯେ 3500 କୋଟି ଟଙ୍କାର ଏଠି ଗୋଟିଏ ଏଇ ଯେଉଁ ଟ୍ରାନ୍ସପୋର୍ଟ କ'ଣ ଗୋଟେ କମ୍ପାନୀ ଖୋଲିବା ପାଇଁ। ଆପଣ ଦେଖନ୍ତୁ ତ ମୋଦିଜୀଙ୍କର, ଆପଣ ଦେଖୁଛନ୍ତି ଭାରତ ବର୍ଷରେ 70,000 କୋଟି ଟଙ୍କା ସେ ସାଂକ୍ସନ୍ ଦେଇଛନ୍ତି, 7ଟା ଷ୍ଟେଟକୁ ଦେଇଛନ୍ତି, ବିରୋଧୀ ଷ୍ଟେଟକୁ ବି ଦେଇଛନ୍ତି। ଆପଣ ଯଦି ଦେଖିବେ କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆପଣଙ୍କର ମଧ୍ୟପ୍ରଦେଶ, ଆପଣଙ୍କର ଉତ୍ତରପ୍ରଦେଶ, ଆପଣ ଦେଖନ୍ତୁ ଏଠି ବି ମଧ୍ୟ ବିରୋଧୀ ସରକାର ଅଛନ୍ତି, କିନ୍ତୁ ସେ କେଉଁ ବିରୋଧୀକି ଦେଖିନାହାନ୍ତି, ସେ ସମସ୍ତଙ୍କୁ ଦେଇଛନ୍ତି। ଏବଂ ଏଇ ଯେଉଁ 12,000 କୋଟିରେ ଆପଣ ଯଦି ମଡେଲ ଦେଖିବେ, ଉତ୍ତରପ୍ରଦେଶରେ ମୁଁ ନିଜେ ଯାଇଥିଲି ଦେଖିବା ପାଇଁ, ମୁଁ ରାଜ୍ୟସଭା ଏମ୍ପି ବିଜେପିର ମିଥିଲେଶ କୁମାରଙ୍କ ସହିତ ମୁଁ ଦେଖିବାକୁ ଯାଇଥିଲି ପ୍ରକୃତରେ ଯେ ସେ କିଭଳି ଅବସ୍ଥା ହେଉଛି, ସତ କି ମିଛ। ମୁଁ ପୁରା ସେଠୁ ଫଟୋ ଉଠେଇକି ଆପଣଙ୍କର ଆଣିଛି। ଏ ଦେଖନ୍ତୁ ଏଇ ଯେଉଁ କମ୍ପାନୀରେ 1,00,000ରୁ ଉର୍ଦ୍ଧ୍ୱ ଲୋକ ଏବଂ ବେକାରୀ ଦୂରୀଭୂତ ହେବା ପାଇଁ ଏଠି ତାଙ୍କର ରୋଜିରୋଟି ପାଇଁ ଚାକିରି ପାଇପାରିବେ, କିନ୍ତୁ ଆମେମାନେ କ'ଣ କଲେ, ଆମେମାନେ ବର୍ତ୍ତମାନ ଶାଗ ମାଛ ରେଟ୍ରେ ଇଡ଼କୋକୁ ଦେଇଦେଇଛେ, ଇଡ଼କୋ ତାକୁ ଭାଗ ଭାଗ କରିକି ଆକୁ ବ୍ୟବସାୟ କରିବ ମଧ୍ୟସ୍ଥି ସାଜି। ତେଣୁ ଏଇ 14 କଟକବାସୀ ଆପଣମାନେ ଏକତ୍ରିତ ହୁଅନ୍ତୁ, ଆଗାମୀ ଦିନରେ ଏ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ମିଛ ବାହାସ୍ଫୋଟ କରୁଛନ୍ତି ଏବଂ ସରକାର ଲୋକଙ୍କୁ ଭୁଆ ବୁଲାଉଛନ୍ତି, ସେ ଭୁଆ ବୁଲାରୁ ନିବୃତ ରୁହନ୍ତୁ। ଏକ ହେଇକି ମୋଦିଜୀଙ୍କୁ ଆମେ ସମସ୍ତେ ଗଭର୍ଣ୍ଣର ଏବେ ଯିବୁ ମେମୋରିଆଲ ଦେବା ପାଇଁ, ଖୁବ କମ୍ ଦିନ ଭିତରେ ମୋଦିଜୀଙ୍କ ଉଦ୍ଦେଶ୍ୟରେ 12,000 କୋଟି ଟଙ୍କା ଓଡ଼ିଶା ସରକାର ଆଣନ୍ତୁ ଏବଂ ଯେଉଁ ଟେକ୍ସଟାଇଲ୍ ପାର୍କ ଏଇ ଯେଉଁ 14 ଓଟିଏମ୍ ମିଲ୍ ଜାଗାରେ ଖୋଲନ୍ତୁ, ଇଡ଼କୋରୁ ଜମିକୁ ଫେରେଇ ଆଣନ୍ତୁ ଏବଂ ତା ସହିତ ବଲାରପୁର ଜମିଟି ମଧ୍ୟ ପଳେଇ ଯାଉଛି, ଯେଉଁ ସମ୍ପତ୍ତିଟିକୁ ସୁନାର ସମ୍ପତ୍ତି ଆମର ଥିଲା ତାକୁ ମଧ୍ୟ ବର୍ତ୍ତମାନ ସେମାନେ ଶାଗ ମାଛ ଦେହରେ ତାକୁ ବିଲ୍ଡର କମ୍ପାନୀକୁ ଦେଇଦେବା ପାଇଁ ମଧୁଚନ୍ଦ୍ରିଆ କରିଛନ୍ତି। ଆମେ ବସିଥିଲୁ ଅନଶନରେ 5,000 ଲୋକଙ୍କୁ ନେଇକି ସେ ସମସ୍ୟାର ସମାଧାନ ପାଇଁ, ଏବଂ ତାକୁ ମଧ୍ୟ ଆମେ ହାଇକୋର୍ଟରେ ବର୍ତ୍ତମାନ ତା ଅବସ୍ଥା ସ୍ଥିତି ଅବସ୍ଥା ରହିଛି। ଆଗାମୀ ଦିନରେ ଆମେ ମାନ୍ୟବର ଆମର ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମହୋଦୟ ସେମାନେ ଇମ୍ଫା ଉପରେ ସଭା ହେଇଛନ୍ତି ଯେ ଇମ୍ଫାକୁ ଆମେ ତାଗିଦ କରିବୁ। ଆପଣ ଇମ୍ଫାକୁ କାହିଁ ତାଗିଦ କରିବେ, ଗୋଟେ କମ୍ପାନୀ ଏଠି ପିଟିଛି, ସେ କମ୍ପାନୀ ଦାନା ପାଣି କିଛି ଅନୁସରଣ ଦେଉଛି, ଆପଣ ସବୁ କମ୍ପାନୀ ବନ୍ଦ କରିଦେବେ? ଯଦି ଇମ୍ଫା ଚାଲିବ ସେ ଗାଡ଼ି ମଟର ବି ଯିବନି। ହଁ, ଆପଣ ଏଇ କରନ୍ତି ଯେ ଆମ ଲୋକାଲ ଲୋକଙ୍କୁ କିଛି ଆପଏଣ୍ଟମେଣ୍ଟ ଦେବା ପାଇଁ ତାକୁ ଆପଣ କହୁନାହାନ୍ତି। ଆପଣ କେବେ ଆପଣଙ୍କର ଏମ୍ଏଲ୍ଏ କହିଛନ୍ତି ଯେ ମୋର 20-30% ଲୋକାଲ ଯେଉଁ ଅଛନ୍ତି ଜନତା ପାଇବେ ସେଠି ଚାକିରି, ତାକୁ କହିନାହାନ୍ତି, କିନ୍ତୁ ତାଗିଦ କରିବୁ। ତାଗିଦ ମାନେ ଆପଣମାନେ କାହିଁ କରିବେ, ଆପଣ ତ ଜନସାଧାରଣଙ୍କର ଦୁଃଖ ସୁଖରେ ନାହାନ୍ତି, ଜନସାଧାରଣଙ୍କୁ ଦାନା ଦେବା ପାଇଁ ପେଟ୍ରୋଲ ଆପଣଙ୍କର ନାହିଁ, ଆପଣ ତାଗିଦ କରିବା ପାଇଁ କିଏ? ଆପଣ କାଲି ସକାଳେ ତାଗିଦ କରିବେ କମ୍ପାନୀ ଯଦି ବନ୍ଦ ହେଇଗଲା, ସେ ବଡ଼ ବଡ଼ିଆ ଲୋକ କିପରି ପଳେଇବେ, ଆମ ଜନସାଧାରଣ ମରିଯିବେ, ଆହୁରି କ'ଣ ମରୁଭୂମି କରିବେ କଟକ 14 ଆଡ଼କୁ। ଆପଣମାନେ ଆପଣମାନଙ୍କର ଯେଉଁ ବହୁତ ମୂଲ୍ୟ ଦେଇକି ଆମର ସାମ୍ବାଦିକ ବନ୍ଧୁମାନେ ଆମକୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ସହଯୋଗ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନଙ୍କ ସହଯୋଗ ଆମର କାମ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।